ଖରା ଦିନରେ ଥଣ୍ଡା ଥଣ୍ଡା ଆଖୁ ରସ ପିଇବାକୁ କିଏ ବା ଭଲ ନ ପାଏ। ଆଖୁ ରସ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ। କେବଳ ପରିବାରେ ନୁହେଁ, ବରଂ ଜୁସ୍ରେ ମଧ୍ୟ ଅନେକ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଆଖୁ ରସରେ କ୍ୟାଲସିୟମ, ଆଇରନ୍, ପୋଟାସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଭଳି ଗୁଣ ରହିଛି, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହାର ଥଣ୍ଡା ପ୍ରଭାବ ମଧ୍ୟ ରହିଥାଏ, ତେଣୁ ଏହାକୁ ଖରା ଦିନରେ ପିଇଥାନ୍ତି କାରଣ ଏହା ଶରୀରକୁ ଥଣ୍ଡା ରଖିଥାଏ। ଆଖୁ ରସ ଏପରି ଏକ ଜୁସ୍ ଯାହା ଆମ ଶରୀରକୁ ଥଣ୍ଡା ଦିନରେ ଗରମ ଏବଂ ଗରମ ଦିନରେ ଥଣ୍ଡା ରଖିଥାଏ। ଆଖୁ ରସ ପିଇବା ଦ୍ୱାରା କେଉଁ ସବୁ ଫାଇଦା ମିଳିଥାଏ ଆମେ ତ ଅଳ୍ପ ବହୁତ ଜାଣିଛେ, କିନ୍ତୁ ଆପଣ ଜାଣିଛନ୍ତି କି ଖରାରେ ଠିଆ ହୋଇ ଯଦି ଆମେ ଆଖୁ ରସ ପିଇବା ତେବେ ଆମ ଶରୀରକୁ କେଉଁ ସବୁ ପ୍ରଭାବ ପକାଇଥାଏ? ତେବେ ଆଜି ଆସନ୍ତୁ ଜାଣିବା, ଯଦି ଆମେ ଖରାରେ ଛିଡ଼ା ହୋଇ ଆଖୁ ରସ ପିଉଛେ ତାହେଲେ ଏହା ଆମ ଶରୀରକୁ କେଉଁ କେଉଁ ଖରାପ ପ୍ରଭାବ ପକାଇଥାଏ। ଆଖୁ ରସକୁ ଖରା ଗରମରେ ରଖିବା ଦ୍ୱାରା ଖରାପ ହେବାର ସମ୍ଭାବନା ରହିଛି। ଯଦି ଆଖୁକୁ କୌଣସି ସଫା ସ୍ଥାନରେ ନ ରଖାଯାଏ ତେବେ ଏଥିରେ ଅନେକ ପ୍ରକାର ଜୀବାଣୁ ବ୍ୟାପିଯାଆନ୍ତି, ଯାହା ଫଳରେ ପେଟ ଯନ୍ତ୍ରଣା, ବାନ୍ତି, ଝାଡ଼ା ଭଳି ସମସ୍ୟା ଦେଖା ଦେଇଥାଏ। ଆଖୁ ରସ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ଅତ୍ୟଧିକ ଖରାରେ ଆଖୁ ରସ ପିଇବା ଦ୍ୱାରା ହଠାତ୍ ସୁଗାର ଲେଭେଲକୁ ବଢ଼ାଇ ଦେଇଥାଏ। ଆଖୁ ରସରେ ବାସି ବରଫ ମିଶା ରସକୁ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଦୂଷିତ ଆଖୁ ରସ ପିଇବା ଫଳରେ ଆମ ଶରୀରର ଇମ୍ୟୁନିଟି ପାୱାରକୁ ଦୁର୍ବଳ କରିଦେଇଥାଏ। ତେଣୁ ଏଭଳି ଖରାରେ ରହୁଥିବା ଆଖୁ ରସ ଠାରୁ ଦୂରେଇ ରୁହନ୍ତୁ। ସୁସ୍ଥ ଶରୀର ପାଇଁ ସବୁବେଳେ ଫ୍ରେଶ୍ ଆଖୁ ରସ ଜୁସ୍ ପିଇବା ଉଚିତ। ସଫା ରଖିଥିବା ଆଖୁ ରସ ଉପରେ ଧ୍ୟାନ ଦିଅନ୍ତୁ। ଆଖୁ ରସକୁ ଖାଲି ପେଟରେ କିମ୍ବା ପେଟରେ ଖାଇବା ଫୁଲ ଥିବା ସମୟରେ ପିଅନ୍ତୁ ନାହିଁ। ଏହା ବ୍ୟତୀତ ଝାଳ ବୋହିବା ସମୟରେ ମଧ୍ୟ ଆଖୁ ରସ ପିଇବା ଉଚିତ ନୁହେଁ। ଡାଇବେଟିସ୍ ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ନେଇ ଆଖୁ ରସ ପିଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, JBR समाचार।